ଆମେ ଆଜି ପର୍ଯ୍ୟନ୍ତ ବି ଦଶ ମାସ ହେଇଗଲା କିଛି ବି ଆମେ ଜାଣିପାରିଲୁନି। ଯଦି ଚିତ୍ରକୁ ନ୍ୟାୟ ନ ମିଳେ ଆମେ ନବୀନ ନିବାସ ଆଗରେ ସୁସାଇଡ୍ କରିବୁ। କିଏ ମାରିଲା ଚିତ୍ତରଞ୍ଜନକୁ? ହତ୍ୟା ପଛରେ କିଏ ସେ ମାଷ୍ଟର ମାଇଣ୍ଡ? ବଢ଼ିଲା ବିଜେଡି ହେଭିୱେଟ୍ ସଞ୍ଜୟ ଦାସ ବର୍ମାଙ୍କ ଅଡ଼ୁଆ। ଘଟଣାର ଦଶ ମାସ ପରେ ସିବିଆଇ ତଦନ୍ତ ଦାବି କଲା ପରିବାର। ସୋମବାର ଠାରୁ ସିବିଆଇ ତଦନ୍ତ ଦାବିରେ ଆରମ୍ଭ ହେବ ଧାରଣା। ରାଜନୈତିକ ଚାପରେ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ। December 13, 2021 ପୁରୀ ଗଡ଼ମର୍ଗଶିରା ବ୍ରିଜ୍ ନିକଟରୁ ସନ୍ଦେହଜନକ ଭାବେ ମିଳିଲା ସେତେବେଳର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ। ଚିତ୍ତଙ୍କୁ ମାରିକି ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ, ଚିତ୍ତଙ୍କ ହତ୍ୟା ପଛରେ ସଞ୍ଜୟ ଦାସ ବର୍ମା। ଘଟଣା ଘଟିବା ଦିନଠାରୁ ପୁରୀ ସର୍କିଟ୍ ହାଉସ୍ରେ ସଞ୍ଜୟ ଡେରା ପକାଇ ରହିବା, ଚିତ୍ତଙ୍କ ବଡ଼ବାପାଙ୍କୁ ନେଇ ଏସ୍ପିଙ୍କୁ ଭେଟିବା, ଘଟଣାର ଦୁଇ ଦିନ ପରେ ପରିବାର ସଦସ୍ୟଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ବିଜେଡି ହେଭିୱେଟ୍ଙ୍କ ସମ୍ପୃକ୍ତି ନେଇ ସନ୍ଦେହକୁ ବଢ଼େଇ ଦେଇଥିଲା। ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ, ହେଲେ କେବଳ ଦୁଇ ଜଣଙ୍କୁ ଗିରଫ କରି ଚୁପ୍ ବସିଗଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ଚିତ୍ତଙ୍କ ପରିବାର ଲୋକେ। ରାଜନୈତିକ ଚାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସୋମବାରଠାରୁ ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକେ ବ୍ରହ୍ମଗିରିରେ ଧାରଣା ଦେବେ। ତଦନ୍ତ ହେଲା, ନହିରେ ପାଇଲେନି। କାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11:00ରେ ଆମେ ଘରକୁ ଯାଇଛୁ। ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା, କହିଲେ 11:00 ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ। ଭରସାର ବିଶ୍ୱାସଟା ହଉଛି ଏଇଆ, ସେମିତି ଦଶ ମାସ ପୁରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ନାୟକ କିଛି ମିଳିଲାନି। ମୋ ଭାଇକୁ ଯେଉଁମାନେ ମାରିଥିଲେ ସେମାନେ ଆଜି ବି ଖୋଲା ଆକାଶ ତଳେ ବୁଲୁଛନ୍ତି। ଆମେ ସିବିଆଇ ପାଇଁ ଦାବି କରୁଛୁ, ଗ୍ରାମବାସୀ ଉଗର ସହିତ ଅରୁଣ ମିଶ୍ର ମୁଖ୍ୟ ଆସେମି, ତାର ଷଡ଼ଯନ୍ତ୍ର ହିଁ ତାକୁ ମରାଯାଇଛି। ଆଉ ଟୁଲୁ ବୋଲି ଗୋଟେ ପିଲା ଯେଉଁ ସେ ରୁମ୍କୁ ଯାଇଥିଲା, ଆମେ ତ କ୍ରାଇମବ୍ରାଞ୍ଚ କ'ଣ କଲା କ'ଣ ଆମେ ଆଜି ପର୍ଯ୍ୟନ୍ତ ବି ଦଶ ମାସ ହେଇଗଲା କିଛି ବି ଆମେ ଜାଣିପାରିଲୁନି। ଯଦି ଚିତ୍ତକୁ ନ୍ୟାୟ ନ ମିଳେ ଆମେ ନବୀନ ନିବାସ ଆଗରେ ସୁସାଇଡ୍ କରିବୁ। ସରକାରଙ୍କ ପାଖରେ ଦାବି ରହିବ, ପ୍ରକୃତରେ ଯେଉଁମାନେ ଚିତ୍ତକୁ ମର୍ଡ଼ର କରିଛନ୍ତି ସେମାନେ ଧରାହନ୍ତୁ, ଚିତ୍ତରଞ୍ଜନକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ। କ୍ରାଇମବ୍ରାଞ୍ଚ ପୂର୍ବରୁ କହିଥିଲା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବତନ ବିଧାୟକ ବା ବରିଷ୍ଠ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ତାଙ୍କ ସହାୟତାରେ ସିଏ କହିଥିଲେ ମୁଁ କ୍ରାଇମବ୍ରାଞ୍ଚରୁ ନ୍ୟାୟ ଦେବି, ତୁମକୁ ତୁମ ପାଇଁ ସବୁ ଜିନିଷ ସାହାଯ୍ୟ କରିବି। ସେତକ ନ କରିପାରିଲେ କ୍ରାଇମବ୍ରାଞ୍ଚ ପ୍ରତି ତାଙ୍କର ଆଉ ଆସ୍ଥା ରହୁନି। ସିବିଆଇ ତଦନ୍ତ କରାଗଲେ ଚିତ୍ତରଞ୍ଜନର ପ୍ରକୃତ ମର୍ଡରର କେସ୍ର ଗୁମର ଖୋଲିବ, କିଏ ଅଛି ସେ ନିଶ୍ଚିନ୍ତ ପଡ଼ିବେ ସେଥିରେ। ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ସଞ୍ଜୟଙ୍କର ପୂର୍ବତନ ପିଏ ଅରୁଣ ମିଶ୍ର? କାହିଁକି ତାଙ୍କ ବିରୋଧରେ ହେଲା ନାହିଁ ଆକ୍ସନ? କାହିଁକି ତଦନ୍ତ ପରିସରକୁ ଆସିଲେ ନାହିଁ ସଞ୍ଜୟ ଦାସ ବର୍ମା? ସଞ୍ଜୟଙ୍କ ଇସାରାରେ କାମ କରୁଛି କି କ୍ରାଇମବ୍ରାଞ୍ଚ? କୁଆଡ଼େ ଗଲା କ୍ରାଇମବ୍ରାଞ୍ଚର ତଦନ୍ତ? ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।